नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्यत। आपमानको जत प्रश्न रहुची, समस्या रहुची, तले स्क्रीन ने प्लस होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को कमी मिल पार बहार केख आपर कौन अच्छे आप जतक जग के म्यारेज करेंगे लव म्यारेज अच्छी कि आप आरेज म्यारेज करेंगे विशेषकर म्यारेज पर सुख शांति आपको मिल पार से मन भितर अधिका इच्छा उत्कंठा रोचे जानापी चाहते कन्फ्यूजन क्रिएट होना जहाँ भी स्वभाव रोचे आप स्वभाव को मेच कला भाया आपंकर परिवार को मेच कला भाया जब बहुत भल लाइफ पार्टनर आपको मिल जाए बहुत भल लाइफ आप कटिपर कि बहुत समय देखा जाए कि समस्या आसी जा मतांतर मनातर क्रिएट हो म्यारेज लाइफ से जतक कौन जो अच्छे केमती आप जापरेंगे केमती लाइफ पार्टनर आपन को मिल पारे आज मध्य आलोचना करवा देखा लव म्यारेज के सक्सेस हो पारे म्यारेज पर केते सुख शांति मिल पार आपको केते अंडरस्टैंडिंग रभय के लव रभय से सब जिन को आज आलोचना करवा विशेषकर देखा फिफ्थ हाउस को देखुं आलोचना कराईक फिफ्थ हाउस लव हाउस जहाँ भी प्रेम संपर्क आप गढ़ी उठीजे के सक्सेस आपको मिल पार के लविंग आटीच्यूड रोचे आपंकर केते अट्रैक्शन नौचे केते कथाबार्ता माध्यम आप संपर्क गढ़ुंव लव पार्टनर को केते प्रभावित कर देखापी फिफ्थ हाउस को देखो तो फिफ्थ हाउस केमती ग्रहर प्रभाव रोचे से हिसाब से लव लॉन्गजीविटी आप जड़े कलर जोड़ सहित कथा हेलो सर नमस्कार नमस्कार कहतु क्या विषय जानवे अच्छा कहतु पुख जन्म तारीख 17 जनवरी 2010 समय कहतु राति 9:44 जन्मस्थान कहतु जशपुर कौन जानवा चाहते पुख विषय आप सर होची 7 क्लास रे पढुची आरे दादा आपन को भी आपरे पचारथिली ता देह खराब थिला आपन भी जो डेट देथिले ता देह भी सेतु आस्ते आस्ते भलोबार लागिसी अच्छा सर होची से बे सर सेतर बेटर एजुकेशन पाई से चाहू की बाहरे हॉस्टल रे रही पढिया पाई से कता केते ठीक होबो टिके जानिया बु चाहू अच्छा अच्छा ठीक अच्छे आज्ञा आप जहाँ भी जाना चाहते फ्यूचर कैरियर को लेकिन केते सक्सेस आपको मिल पार जहाँ भी आप चिंता करते सक्सेस मिल पार पिलाई के पजिटिव रोक आप जानक चाहते कहीं पिलार लग्न रोचे कन्या लग्न जेहतु कन्या लग्न रोचे पृथ्वी तत्व लग्न लग्नाधिपति राहु सहित कंजक्शन करुँ लग्न उपर शनि प्रभाव रोचे से सेनसीटिव रोचे आप हेल्थ में प्रत्येक समय कि ना कि हेल्थ इश्यू आसी जाए आपको मानसिक अस्थिरता लग रही कहीं आप राशि रोचे मकर राशि धनिष्ठा नक्षत्र मकर राशि आप मकर राशि लॉर्ड शनि आप जेहतु लग्न में बकरी अच्छे अधिका लेजी स्वभाव रोचे पिला अड़ स्वामी अधिका रखुची पढ़ापढ़ी प्रॉपर्ली फोकस कर पारना अधिका ओवर कॉन्फिडेंस पिला मन भितर रखुची और कंसंट्रेशन प्रॉपर्ली रखी पारना पढ़ापढ़ी किंतु जहाँ भी पढ़ुची बहुत दिन पर्यंत मेमोराइज कर पारे कि जहाँ भी आप पढ़ाक चाहते बाहर रही पढ़ाक चाहते बहुत भल डिसन आप बहुत भल पढ़ी पारे बहुत भल सक्सेस आपको मिल पार पिला बाहर रही पढ़ू बहुत भल सक्सेस पिला को मिल पार कि बहुत भल समय पिलाई स्टार्ट हो 26 जून 2022 पर जहाँ भी करने को चाहते एजुकेशन को लेकिन जहाँ भी फ्यूचर आप डिसीजन नवा को चाहते नहीं पारे बहुत भल समय आसूँ आग को आपंकर कितु गोटे प्रतिकार लाइफ में सक्सेस एजुकेशन सक्सेस राइट हैंड लिटिल फिंगर गोटे पाना पिंधतु आपंकर एजुकेशन आपंकर फ्यूचर पर बहुत पॉजिटिव रहा है ब्लैक कलर को टोटल एवॉइड करंतु ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस पाई आउ जड़े कलर जो जनता सहित कथ हेलो हेलो नमस्कार कहतु क्या विषय जानते सर मोर भाई विषय अच्छा कहतु भाई का जन्म तारीख सर 3/11/1997 3 नवंबर 1997 समय कहतु
ସମୟ 10:15 ରାତି 10:15 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ବୁର୍ଲା ସାର କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ ସାର୍ ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ ଅଛି କି ନାହିଁ ସେ ଭାଗ୍ୟରେ ଆଉ ଦେଖିଦେଉନ୍ତି କି ହଁ ହଁ ସାର୍ ଭାଇର ଗଭର୍ଣ୍ଣମେଣ୍ଟ ଚାକିରି ଆଚ୍ଛା କ'ଣ ପଢାପଢି କରୁଛନ୍ତି ଭାଇ ସାର୍ ପ୍ଲସ୍ ଥ୍ରୀ କରିଛି ଆଚ୍ଛା ପ୍ଲସ୍ ଥ୍ରୀ ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି ହଁ ସାର୍ ଆଉ ବାହାଘର ବିଷୟରେ ଟିକେ କେବେ ଜାଣନ୍ତି ଦେଖିବି ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍କୁ ନେଇକି ଅଧିକା ଚିନ୍ତା ମଧ୍ୟ ରହୁଛି ମ୍ୟାରେଜ୍କୁ ନେଇକି ଚିନ୍ତା କରୁଛନ୍ତି କେବେ ସର୍ଭିସ୍ ମିଳିପାରିବ ସର୍ଭିସ୍ରେ କେତେ ପଜିଟିଭ୍ ରହୁଛି ଆପଣଙ୍କର ପୋଜିସନ୍ ପ୍ରମୋସନ୍ ଏବଂ ସାଟିସ୍ଫାକ୍ସନ୍ କେମିତି ମିଳିପାରିବ ଜବ୍ର ସାଟିସ୍ଫାକ୍ସନ୍ ପାଇଁ ଦେଖିବାକୁ ଚାହୁଁଛନ୍ତି 10th ହାଉସ୍କୁ ଫୋକସ୍ କରିବା କାହିଁକିନା 10th ହାଉସ୍ର ଲର୍ଡ଼ ମଙ୍ଗଳା ପଙ୍ଗରସ୍କ ଉପରେ ଯେହେତୁ 6th ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି ଜବ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଅଧିକା ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ପୋଜିସନ୍ ପ୍ରମୋସନ୍ ପାଇଁ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ ଅଧିକା ବିଳମ୍ବର ମଧ୍ୟ ଶିକାର ହେବେ ସର୍ଭିସ୍ ପାଇଁ ଯାହାବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ଚାହୁଁଛନ୍ତି କରିପାରିବେ ମିଳିପାରିବ ଆପଣଙ୍କୁ କିନ୍ତୁ କିଛି ନା କିଛି ବିଳମ୍ବ ଆପଣଙ୍କୁ ରହିବ ପ୍ରତ୍ୟେକ ସମୟରେ ଜବ୍ ପାଇଁ ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ସର୍ଭିସ୍ର ସମୟ ବହୁତ ଭଲ ସମୟ ଆସୁଛି ଆଗକୁ ମଧ୍ୟ 2 ଜୁଲାଇ 2022 ପରେ ପରେ ଯାହାବି ପରିଶ୍ରମ କରୁଛନ୍ତି ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ ଯାହାବି ମ୍ୟାରେଜ୍କୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା କାହିଁକିନା 7th ହାଉସ୍ ମ୍ୟାରେଜ୍ର ହାଉସ୍ 7th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଉପରେ ଭାଗ୍ୟସ୍ଥାନ ନେଇ ଯେହେତୁ ବକ୍ରି ଅଛି ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯିବାର ସମ୍ଭାବନା ରହୁଛି ମ୍ୟାରେଜ୍ରେ ମଧ୍ୟ ଠିକ୍ ଭାବରେ ଆପଣଙ୍କ ପାଖକୁ ପ୍ରସ୍ତାବ ଆସିପାରିବ ନାହିଁ ଯାହା ବି ପ୍ରସ୍ତାବ ଆସିବ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକା ସମ୍ଭାବନା ରହିବ କାହିଁକିନା 7th ହାଉସ୍ର ଲର୍ଡ଼ ଶନି ବିଳମ୍ବର କାରାଗ୍ରହ ମାନ୍ଦି କାରାଗ୍ରହ ଶନି ଯେହେତୁ ଭାଗ୍ୟସ୍ଥାନରେ ବକ୍ରି ଅଛି ବିଳମ୍ବର ଶିକାର ହେବେ ଆପଣଙ୍କ ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ କିନ୍ତୁ ମ୍ୟାରେଜ୍ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ ବହୁତ ଭଲ ସମୟ ଆଗକୁ ଆସୁଛି 2024 ଜୁଲାଇ ପରେ ପରେ 19 ଜୁଲାଇ 2024 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ ମ୍ୟାରେଜ୍ ପାର୍ଟିଙ୍କ ଆଟିଚ୍ୟୁଡ଼୍ ମ୍ୟାରେଜ୍ ପାର୍ଟିଙ୍କ ସ୍ୱଭାବ କ୍ୟାରେକ୍ଟର ବହୁତ ପଜିଟିଭ୍ ରହିବ କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ରିଲେସନ୍ସିପ୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ ୟେଲୋ କଲର୍ ଗ୍ରୀନ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ଆଜ୍ଞା ତାରିଖ କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ଠିକ୍ ଅଛି ଆଜ୍ଞା ଆପଣଙ୍କର ହେଲ୍ଥକୁ ନେଇକି ଅଧିକା ଚିନ୍ତା ରହୁଛି ହେଲ୍ଥ କେମିତି ରହିବ ଫ୍ୟୁଚର୍ରେ ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବାୟୁ ତତ୍ତ୍ୱ ଲଗ୍ନ ଯେହେତୁ ବାୟୁ କାରକ ଗ୍ରହ ମଧ୍ୟ ଶନି ଆପଣଙ୍କ ଲଗ୍ନରେ ପୋଜିସନ୍ ରଖୁଛି ଶନି ମଙ୍ଗଳ ବୁଧ ଏବଂ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ଯେହେତୁ ପାପ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଲଗ୍ନ ଉପରେ ସେଥିପାଇଁ ହେଲ୍ଥରେ ଉତାର ଚଢ଼ାପ ରହୁଛି ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ରହୁଛି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି ଆପଣ ଏବଂ ଆପଣଙ୍କ ରାଶି ଯଦି ରହୁଛି ଆପଣଙ୍କର ମକର ରାଶି ଶ୍ରବଣ ନକ୍ଷତ୍ର ମକର ରାଶି ରହୁଛି ଆପଣଙ୍କର ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଉପରେ ଯେହେତୁ ଲଗ୍ନରେ ପୋଜିସନ୍ ରହୁଛି ଏବଂ 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରଖୁଛି ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେଉଛି ଯାହା ବି ପାଇବାକୁ ଚାହୁଁଛନ୍ତି ଠିକ୍ ସମୟରେ ଆପଣ ପାଇପାରୁନାହାନ୍ତି କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ମଧ୍ୟ ଆପଣ ଟାଣି ହୋଇକି ଆସୁଛନ୍ତି ଅଧିକା ଗୁପ୍ତ ଶତ୍ରୁ ମଧ୍ୟ ହୋଇଯାଉଛନ୍ତି ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ ନିଜର କିଛି ସିକ୍ରେଟ୍ ମଧ୍ୟ ଆପଣ ନିଜେ ହିଁ ଲିକ୍ କରୁଛନ୍ତି ଅଧିକା ମାନସିକ ଅସ୍ଥିରତା ବଢ଼ିଯାଉଛି ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ିଯାଉଛି ଅଧିକା ଚିନ୍ତା କରୁଛନ୍ତି କିଛି ଜିନିଷକୁ ନେଇକି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କାହିଁକିନା ଶନିରେ ରାହୁ କଣ୍ଟିନ୍ୟୁ କରୁଛି ଆଗକୁ ବହୁତ ଭଲ ସମୟ ଆସିବ କିନୁ 2024 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2024 ପରେ ପରେ ହେଲ୍ଥକୁ ନେଇକି କିଛି ନା କିଛି ସୁଧାର ହୋଇପାରିବ ଏବଂ ଫ୍ୟୁଚର୍କୁ ନେଇକି ବହୁତ ଭଲ ଅଛି କିନ୍ତୁ ହେଲ୍ଥକୁ ନେଇକି ସମୟ ସମୟରେ ଆପଣଙ୍କୁ କିଛି ନା କିଛି ଇସ୍ୟୁ ଆସିଯାଉଛି ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡ ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ
ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଞ୍ଚୟ। ଏ ମନ୍ତ୍ରରେ 27ଟି ଦେବ ମଧ୍ୟ ଆପଣଙ୍କ ନାମ କତରେ ଚଢ଼ାନ୍ତୁ। ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଫ୍ୟୁଚର୍କୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି। ଆଉ ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଚ୍ଛା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ନଭେମ୍ବର 22 1972। ସମୟ କୁହନ୍ତୁ, ସକାଳେ ହେଲେ 22 ତାରିଖ କହୁଛନ୍ତି, ସକାଳେ ହେଲେ 23 ତାରିଖ ହବ କି 22 ତାରିଖ ରହିବ? ଜନ୍ମସ୍ଥାନ କୁହନ୍ତୁ। ଠିକ କୁହନ୍ତୁ, ସକାଳେ ହେଲେ କେତେ ତାରିଖ ରହୁଛି? ନଭେମ୍ବର 9 ତାରିଖ। ଆଚ୍ଛା ସକାଳେ ହେଲେ 10 ତାରିଖ ହେଇଯିବ। ହଁ ସକାଳେ ହେଲେ 10 ତାରିଖ। ଜନ୍ମସ୍ଥାନ କଟକ। ଜନ୍ମସ୍ଥାନ କଟକ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଏବଂ ବର୍ତ୍ତମାନ ସମୟ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କେମିତି ଦଶା ଚାଲିଛି, କେମିତି କଟିପାରିବ ଆପଣଙ୍କର ଫ୍ୟୁଚର, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ସିଂହ ଲଗ୍ନ, ଯେହେତୁ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଯାହା ବି ଲାଇଫରେ ପାଇବାକୁ ଚାହୁଁଛନ୍ତି, ଯାହା ବି ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି, କେତେ ଏଚିଭମେଣ୍ଟ ଆପଣ ପାଇପାରିବେ, ସେଥିପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନ ଯେହେତୁ ସିଂହ ଲଗ୍ନ ରହୁଛି, ଅଗ୍ନିତତ୍ଵ ଲଗ୍ନ ରହୁଛି ଆପଣଙ୍କର, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ରହୁଛି ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ନେଗେଟିଭ୍ ମଧ୍ୟ ହେଇଯାଉଛି ଆପଣଙ୍କର ଡିସିସନ୍। ଆପଣଙ୍କ ରାଶି ମଧ୍ୟ ରହୁଛି ଯେହେତୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି ରହୁଛି ଆପଣଙ୍କର 19/9, ଯେହେତୁ ଏଥିକାଲ ନେଉଛନ୍ତି, ପ୍ରତ୍ୟେକ ସମୟରେ ନ୍ୟାୟର ପକ୍ଷ ଆପଣ ନେଉଛନ୍ତି, କିନ୍ତୁ ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ମଧ୍ୟ, ନିଜର ସିକ୍ରେଟ୍ ବହୁତ ଶୀଘ୍ର ଆପଣ ଲିକ୍ କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସୁଛନ୍ତି। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କୁ, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସିଯାଉଛି ମନ ଭିତରେ ପ୍ରତ୍ୟେକ ସମୟରେ ଆପଣଙ୍କୁ। ବର୍ତ୍ତମାନ ସମୟ ଯେହେତୁ ରାହୁ ଦଶା କଣ୍ଟିନ୍ୟୁ କରୁଛି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ମାନସିକ ସ୍ଥିତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଯେହେତୁ ରାହୁରେ ରାହୁ ବର୍ତ୍ତମାନ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 2022 ନଭେମ୍ବର ପର୍ଯ୍ୟନ୍ତ, 22 ନଭେମ୍ବର 2022 ପର୍ଯ୍ୟନ୍ତ ଅଧିକା ମାନସିକ ଅସ୍ଥିରତା ଆସିଯାଉଛି ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି ବର୍ତ୍ତମାନ ସମୟରେ, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଯାହା ବି ଜାଗା କିଣିବାକୁ ଚାହୁଁଛନ୍ତି ଆପଣ କରିପାରିବେ, କିନ୍ତୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। 25 ସେପ୍ଟେମ୍ବର 2022 ପରେ ପରେ ଜାଗା ଆପଣ କିଣିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମାନସିକ ଅସ୍ଥିରତା ଅଧିକ ରହୁଛି, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ୍ ତ୍ରୈଲୋକୀ ସାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ମସ୍ମତ୍ ବୈରୀ ବିନାଶନମ୍। ଏ ମନ୍ତ୍ରରେ 27ଟି ଦେବ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ବିବାହକୁ ନେଇକି ଦେଖୁଛନ୍ତି, ବିବାହକୁ ନେଇକି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କେବେ ଆପଣଙ୍କ ମ୍ୟାରେଜ୍ ହେବ, କେମିତି ଆପଣ ମ୍ୟାରେଜ୍ କରିପାରିବେ, କେମିତି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ସେଥିପାଇଁ ଦେଖୁଛନ୍ତି। ଲଭ୍କୁ ନେଇକି ଲଭ୍ରେ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କାହିଁକିନା ବହୁତ ସମୟରେ କିଛି ନା କିଛି ଲଭ୍ ଆପଣଙ୍କର ହେଇଯାଉଛି, କିନ୍ତୁ ବହୁତ ଶୀଘ୍ର ମଧ୍ୟ ଲଭ୍ରେ ଫାଟ ସୃଷ୍ଟି ହେଉଛି, ବ୍ରେକଅପ୍ ହେଇଯାଉଛି। ସେଥିପାଇଁ କ'ଣ କାରଣ ରହୁଛି, ଲଭ୍ର ଲଙ୍ଗଜିଭିଟି ଆପଣଙ୍କୁ କେତେ ମିଳିପାରିବ, ଲଭ୍ର ସକ୍ସେସ୍ ଆପଣଙ୍କ ଜାତକରେ କେମିତି ଅଛି ଜାଣିପାରିବେ କେମିତି, ସେଥିପାଇଁ ଦେଖନ୍ତୁ ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି ଆପଣଙ୍କ ଜାତକରେ। ଫିଫ୍ଥ ହାଉସ୍ରେ ବିଶେଷ କରି ଦେଖନ୍ତୁ ଲଭ୍ର ପ୍ଲାନେଟ୍, ଆଟ୍ରାକ୍ସନ୍ର ପ୍ଲାନେଟ୍, ଗ୍ଲାମର୍ର ପ୍ଲାନେଟ୍, ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଫିଫ୍ଥ ହାଉସ୍ରେ, ଯଦି ଇନ୍ଫ୍ଲୁଏନ୍ସ କରୁଛି, ଫିଫ୍ଥ ହାଉସ୍ର ଲର୍ଡ଼ ସହିତ କଞ୍ଜକ୍ସନ୍ ଅଛି ଏବଂ କନେକ୍ସନ୍ ରଖୁଛି, ଦୃଷ୍ଟି ସମ୍ବନ୍ଧ ରଖୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ, ଲଭ୍ର ଆଟିଚ୍ୟୁଡ଼୍ ରହିବ, ବହୁତ ଭଲ କଥାବାର୍ତ୍ତା ଆପଣ କରିବେ।
ଯାହା ବି ସମ୍ପର୍କ ଆପଣ ସ୍ଥାପନ କରିବାକୁ ଚାହିଁବେ ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ ଲଭ୍ ପାର୍ଟନର ପ୍ରଭାବିତ ହେବେ ଏବଂ ସମ୍ପର୍କ ଗଢ଼ି ଉଠିବ ଆପଣଙ୍କର। କିନ୍ତୁ ସେ ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ ଆପଣ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ଦେଖନ୍ତୁ ଶୁକ୍ର ଉପରେ କେତେ ଶୁଭ ପ୍ରଭାବ ରହୁଛି। ଯଦି ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଯେମିତିକି ବୃହସ୍ପତି ବୁଧ ଏବଂ ଚନ୍ଦ୍ର, ଯଦି ଶୁକ୍ର ସହିତ କଞ୍ଜକ୍ସନ୍ କରୁଛନ୍ତି, ଦୃଷ୍ଟି ସମ୍ବନ୍ଧ ରଖୁଛନ୍ତି, ତାହେଲେ ବହୁତ ଭଲ ରହିବ। ଯାହା ବି ଲଭ୍ କରୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କର ସୃଷ୍ଟି ହେଇଛି ଲଭ୍ ରିଲେସନ୍ସିପ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିପାରିବ। ଯାହା ବି ପାର୍ଟନର ଆପଣ ଚଏସ୍ କରୁଛନ୍ତି ମ୍ୟାରେଜ୍ ମଧ୍ୟ ତାଙ୍କୁ ଆପଣ କରିପାରିବେ। କିନ୍ତୁ ଶୁକ୍ର ଉପରେ ଯଦି କିଛି ପାପ ପ୍ରଭାବ ରହୁଛି, ଶୁକ୍ର ଯଦି ଅସ୍ତ ରହୁଛି, ଶୁକ୍ର ଯଦି ନୀଚ ଅଛି, ଶୁକ୍ର ଯଦି ବକ୍ରି ଅଛି ଏବଂ ଶନି କେତୁ ରାହୁ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ମ୍ୟାରେଜ୍କୁ ନେଇକି ଲଭ୍କୁ ନେଇକି କିଛି ନା କିଛି ଡିସ୍ଟର୍ବାନ୍ସ କ୍ରିଏଟ୍ ହେବ। ଯାହା ବି ଲଭ୍ କରୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ଲଭ୍ ଲାଇଫ୍ ଚାଲିପାରିବ ନାହିଁ, ଟ୍ରଷ୍ଟ ଆସିପାରିବ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଆସିପାରିବ ନାହିଁ, ବ୍ରେକଅପ୍ ହୋଇଯିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଫିଫ୍ଥ ହାଉସ୍ ଲର୍ଡ଼ର କଣ୍ଡିସନ୍କୁ ଦେଖନ୍ତୁ। ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ଫିଫ୍ଥ ହାଉସ୍ ଲର୍ଡ଼ ଯଦି ସେଭେନ୍ଥ ହାଉସ୍ ସହିତ କିଛି ସମ୍ପର୍କ ରଖୁଛି, ସମ୍ବନ୍ଧ ରଖୁଛି, ତାହେଲେ ଆପଣ ମ୍ୟାରେଜ୍ କରିପାରିବେ, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର ହୋଇପାରିବ। କିନ୍ତୁ ସେଭେନ୍ଥ ହାଉସ୍ ଲର୍ଡ଼ ଯଦି ଫିଫ୍ଥ ହାଉସ୍ ଲର୍ଡ଼ ସହିତ କିଛି ସମ୍ପର୍କ ସମ୍ବନ୍ଧ ରଖୁନାହିଁ, ତାହେଲେ ଆପଣ ଲଭ୍ କରିବେ କିନ୍ତୁ ମ୍ୟାରେଜ୍ ହୋଇପାରିବ ନାହିଁ ଆପଣଙ୍କର। ଆଉ ଜଣେ କଲର୍ ଜଡ଼ିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? 2016 ରବିବାର କାହା ବିଷୟରେ ଜାଣିବେ ଆପଣ ପ୍ରଥମେ କୁହନ୍ତୁ? ମୋ ଝିଅ ବିଷୟରେ କହୁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଆଚ୍ଛା, ଝିଅଙ୍କ ଜନ୍ମ ତାରିଖ ଆଉ ଥରେ କୁହନ୍ତୁ। 2016 ରାତି 9:35 ରବିବାର। 16 ଜାନୁଆରୀ 9:35 ରବିବାର। 16 ଜାନୁଆରୀ 2000 ରବିବାର 9:45। ଆଚ୍ଛା, 9:45 ସନ୍ଧ୍ୟା ରାତି? 9:35 ରାତି। 9:35 ଜନ୍ମସ୍ଥାନ କୁହନ୍ତୁ। ତାଳଚେର ମଣ୍ଡପାଳ ଜନ୍ମସ୍ଥାନ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି ଆଜ୍ଞା, ଆପଣ ବିବାହକୁ ନେଇକି ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ରହୁଛି ସିଂହ ଲଗ୍ନ। ଯେହେତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣ ଘର ସ୍କୋପରେ 6th ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ଏବଂ କେତୁ ସହିତ କଞ୍ଜକ୍ସନ୍ କରୁଛି, ଲାଇଫ୍ରେ ଯାହା ବି ପାଇବାକୁ ଚାହୁଁଛନ୍ତି ଠିକ୍ ସମୟରେ ଆପଣଙ୍କୁ ମିଳିପାରିବ ନାହିଁ ଏବଂ ବିଳମ୍ବର ଶିକାର ମଧ୍ୟ ଆପଣ ହୋଇଯିବେ। ଯେହେତୁ ଆପଣଙ୍କ ରାଶି ରହୁଛି ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି 3/1, ଯେହେତୁ ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ଘର ସ୍କୋପରେ 7th ହାଉସ୍ରେ ପୋଜିସନ୍ ରଖୁଛି, ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ରେ ଯେହେତୁ ମଙ୍ଗଳର ପୋଜିସନ୍ ରହୁଛି, ଆପଣ ମାଙ୍ଗଲିକ ଅଛନ୍ତି ଏବଂ ସେଭେନ୍ଥ ହାଉସ୍ ଲର୍ଡ଼ ମଧ୍ୟ ଶନି ନୀଚ ଅଛି ଭାଗ୍ୟସ୍ଥାନରେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ। ଯାହା ବି ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି ଏବଂ ମ୍ୟାରେଜ୍ ପାଇଁ ମଧ୍ୟ ଅହେତୁକ ବିଳମ୍ବ ହୋଇଯିବାର ସମ୍ଭାବନା ରହୁଛି ଆପଣଙ୍କ ଜାତକରେ। ଯେହେତୁ ବର୍ତ୍ତମାନ ସମୟ ରାହୁ ଦଶା କଣ୍ଟିନ୍ୟୁ କରୁଛି, ରାହୁରେ ରାହୁ ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ ମ୍ୟାରେଜ୍ର ସମୟ ଆଗକୁ ଆସିବ, ମ୍ୟାରେଜ୍ ଆପଣଙ୍କର ହୋଇପାରିବ। 2023 ଜୁଲାଇ ପରେ ପରେ, 29 ଜୁଲାଇ 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ହେବ, ଟେକ୍ନିକାଲ ସେକ୍ଟର ଆପଣଙ୍କର ମ୍ୟାରେଜ୍ ପାର୍ଟନର ହୋଇଥିବେ, କିନ୍ତୁ ମାନସିକ ଅସ୍ଥିରତା ଅଧିକ ରହୁଛି, କିଛି ନା କିଛି ମେଣ୍ଟାଲ ଇସ୍ୟୁ ରହୁଛି। ଲାଇଫ୍ରେ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହୁଛି ଆପଣଙ୍କର, କିଛି ନା କିଛି ସମ୍ପର୍କ ମଧ୍ୟ ଖରାପ ହୋଇଯିବ ଆପଣଙ୍କର, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଉତ୍ତାର ଚଢ଼ାପ ଲାଗିକି ରହିବ ଆପଣଙ୍କୁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ମ୍ୟାରେଜ୍ ଶୀଘ୍ର ହେବା ପାଇଁ। ବର୍ତ୍ତମାନ ସମୟରେ ରୁଦ୍ରାଭିଷେକ କରନ୍ତୁ, ରୁଦ୍ରାଭିଷେକରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ କରନ୍ତୁ ଅଷ୍ଟଧ୍ୟାୟୀରେ, ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ମଧ୍ୟ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣେ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ସାର୍ ନମସ୍କାର। ନମସ୍କାର, ଅଗଷ୍ଟ 2, 1982। ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ ରଖନ୍ତୁ ପ୍ରଥମେ। ଜନ୍ମ ତାରିଖ କୁହନ୍ତୁ। 2 ଅଗଷ୍ଟ 1982 ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ରାତି 10:10। 10:10 ଜନ୍ମସ୍ଥାନ କୁହନ୍ତୁ। ଇଟାନଗର।
ଜିଲ୍ଲା କୁହନ୍ତୁ। ଅରୁଣାଚଳ ପ୍ରଦେଶ ରେ ଇଟାନଗର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମାନସିକ ରୋଗରେ 2005 ମସିହାରେ ପଡ଼ିଲିଣି, ବର୍ତ୍ତମାନ ସୁଦ୍ଧା ପରିବାର ବି ଆଫେକ୍ଟେଡ୍ ହେଉଛନ୍ତି। ଆଚ୍ଛା ଆଚ୍ଛା, ସ୍ୱାସ୍ଥ୍ୟ ଭଲ ରହୁନି, ପ୍ରତି ମୁହୂର୍ତ୍ତରେ ଘଞ୍ଚଗୋଟି ହେଉଛି। ଠିକ ଅଛି ଆଜ୍ଞା, ଆପଣ ହେଲ୍ଥକୁ ନେଇକି ଜାଣିବାକୁ ଚାହୁଁଛନ୍ତି, ଅଧିକା ଚିନ୍ତା କରୁଛନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ବଢ଼ି ବଢ଼ି ଯାଉଛି, ମେଣ୍ଟାଲ ଇସ୍ୟୁ ରହୁଛି ଆପଣଙ୍କୁ, କେତେ ସକ୍ସେସ୍ ମିଳିପାରିବ, ହେଲ୍ଥରେ କେତେ ସୁଧାର ହୋଇପାରିବ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ, ଯେହେତୁ ଜଳତତ୍ତ୍ୱ ଲଗ୍ନ, ସେଣ୍ଟିମେଣ୍ଟ ଲଗ୍ନ, ସେନ୍ସିଟିଭ୍ ଲଗ୍ନ, ଯେହେତୁ ଲଗ୍ନାଧିପତି ରାଶିଆଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ହେଲ୍ଥରେ କିଛି ନା କିଛି ଉତାର ଚଢ଼ ଲାଗିକି ରହୁଛି, ଦୀର୍ଘକାଳୀନ ରୋଗ ଆପଣଙ୍କୁ ଆସିଯାଉଛି। ଏବଂ ଆପଣଙ୍କ ରାଶି ଯେହେତୁ ରହୁଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ଆପଣଙ୍କର 20/9, ଯେହେତୁ ଚନ୍ଦ୍ରକେତୁର ଯୋଗ ଅଛି ଆପଣଙ୍କ ଜାତକରେ 10th ହାଉସ୍ରେ, ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ମେଣ୍ଟାଲ ଇସ୍ୟୁ ରହୁଛି, କନଫ୍ୟୁଜନ୍ର ଶିକାର ଆପଣ ହେଉଛନ୍ତି, ମନ ଭିତରେ ଅଧିକା ଦ୍ୱନ୍ଦ୍ୱ ଆସିଯାଉଛି, ପ୍ରତ୍ୟେକ ସମୟରେ ଚିନ୍ତା କରୁଛନ୍ତି ଆପଣ, ଅଧିକା ସନ୍ଦେହ ମଧ୍ୟ ବୃଦ୍ଧି ପାଉଛି ଆପଣଙ୍କୁ ଏବଂ ଚିନ୍ତା କରିକି କିଛି ନା କିଛି ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଯାଉଛି, ଡିପ୍ରେସନ୍ର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିଛି ନା କିଛି ମେଣ୍ଟାଲ ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ବର୍ତ୍ତମାନ ନେଗେଟିଭ୍ ରହୁଛି ଆପଣଙ୍କୁ, କିଛି ନା କିଛି ହେଲ୍ଥରେ ସୁଧାର ହୋଇପାରିବ ଆପଣଙ୍କୁ 19 ଅକ୍ଟୋବର 2022 ପରେ ପରେ, କିନ୍ତୁ ପ୍ରତ୍ୟେକ ସମୟରେ ନେଗେଟିଭ୍ ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷାନ ନପହଂସି ତୁଷ୍ଟା ରୁଷ୍ଟା ତୋ କାମାନ ସକଲା ନଭିଷ୍ଟାନ ତୋମା ସୀତାନାମ ନବିପନ୍ନରାଣମ ତୋମା ସୀତା ହ୍ୟା ଶ୍ରେୟତମ ପ୍ରୟନ୍ତି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟଧାଇରେ ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ପିଲା ହେଲ୍ଥ ରହିବ, ବହୁତ ପିଲା ଫ୍ୟୁଚର୍ ମଧ୍ୟ କଟିପାରିବ ଆପଣଙ୍କର। ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ମେଣ୍ଟାଲି ଷ୍ଟ୍ରେସ୍ ଯାହା ବି ରହୁଛି, ବହୁତ ପିଲା ପଜିଟିଭ୍ ହେବା ପାଇଁ, ବହୁତ ପିଲା ଫ୍ୟୁଚର୍ ହେବା ପାଇଁ ବହୁତ ପଜିଟିଭ୍ ରହିବ ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ପିଲା ଫ୍ୟୁଚର୍ ଅଛି, ବହୁତ ପିଲା ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଯେମିତିକି ଲଭ୍କୁ ନେଇକି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, ବିବାହକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଯାହା ବି ଲଭ୍ କରୁଛନ୍ତି ଆପଣ ବିବାହ କରିପାରିବେ କି ନାହିଁ, କାହିଁକିନା ଯାହା ବି ଆପଣ ସମ୍ପର୍କ ଗଢ଼ି ଉଠିଛି, ଆପଣଙ୍କର ଯାହା ବି ସମ୍ପର୍କ ମଧ୍ୟ ସ୍ଥାପନ କରୁଛନ୍ତି, ବହୁତ ଭଲ ସ୍ଥାପନ ଆପଣ କରୁଛନ୍ତି, ବହୁତ ଭଲ ରିଲେସନ୍ସିପ୍ ମଧ୍ୟ ଗଢ଼ୁଛନ୍ତି ଆପଣ, କିନ୍ତୁ ବହୁତ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ଆସିଯାଉଛି, ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ ଏବଂ ଟ୍ରଷ୍ଟ କେତେ ରହିବ ଆପଣଙ୍କ ଉଭୟଙ୍କର, ପରିବାର ସପୋର୍ଟ କେତେ ମିଳିପାରିବ ଆପଣଙ୍କର ଲଭ୍ ଲାଇଫ୍କୁ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଯଦି ଲଭ୍ର ଯୋଗ ଅଛି, ମ୍ୟାରେଜ୍ର ଯୋଗ ଅଛି, ତାହେଲେ ଆପଣ ଲଭ୍ ମ୍ୟାରେଜ୍ କରିପାରିବେ, କାହିଁକିନା 5th ହାଉସ୍ ଲଭ୍ର ହାଉସ୍, 7th ହାଉସ୍ ମ୍ୟାରେଜ୍ର ହାଉସ୍, 5th ହାଉସ୍ର ଲର୍ଡ଼ ସହିତ ଯଦି 7th ହାଉସ୍ର ଲର୍ଡ଼ କିଛି କଞ୍ଜକ୍ସନ୍ କରୁଛି, କିଛି ଦୃଷ୍ଟି ସମ୍ବନ୍ଧ ରଖୁଛି, ତାହେଲେ ଆପଣ ଲଭ୍ ମ୍ୟାରେଜ୍ କରିପାରିବେ, ଯାହା ବି ଲଭ୍ ବର୍ତ୍ତମାନ ସମୟରେ ଆପଣ କରୁଛନ୍ତି, ଆଗକୁ ଆପଣ ସକ୍ସେସ୍ ପାଇପାରିବେ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ମଲ୍ଟିପୁଲ୍ ଆଫେୟାର୍ସ ହୋଇଯାଉଛି, ଏକାଧିକ ପ୍ରେମ ସମ୍ପର୍କ ଆପଣ ଗଢ଼ୁଛନ୍ତି, ସେଥିପାଇଁ କ୍ୟାରେକ୍ଟର ଇସ୍ୟୁ ରହିବ। ଯଦି ଶୁକ୍ର ରାହୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଯଦି ଶୁକ୍ର ପାପଗ୍ରହର ଅଧିକା ପ୍ରଭାବ ରହୁଛି, ତାହେଲେ ଚରିତ୍ରର କିଛି ନା କିଛି ଦାଗ ସୃଷ୍ଟି ହେବ, ଯାହା ବି ଲଭ୍ କରୁଛନ୍ତି ଲଭ୍ରେ ଡିଟର୍ମିନ୍ ରହିବେ ନାହିଁ, ଆପଣ ଲଭ୍ରେ ସ୍ଥିର ରହିବେ ନାହିଁ, ସେଥିପାଇଁ ଏକାଧିକ ଲଭ୍ କରିବେ ଏବଂ ଲଭ୍ରେ ମଧ୍ୟ ଡିଟାଚମେଣ୍ଟ ଆସିଯିବ, ଯାହା ବି ଆପଣ ମ୍ୟାରେଜ୍ କରିବେ ରଙ୍ଗ ଲାଇଫ୍ ପାର୍ଟନର୍ ମଧ୍ୟ ଚଏସ୍ କରିବେ। ଯଦି ଆପଣଙ୍କ ଜାତକରେ ଶୁକ୍ର ରାହୁର କଞ୍ଜକ୍ସନ୍ ଅଛି, ମାୟାର ବଶବର୍ତ୍ତୀ ହୋଇକି ଆପଣ ମ୍ୟାରେଜ୍ ପାର୍ଟନର୍ ଚଏସ୍ କରିବେ, କାହିଁକିନା ଶୁକ୍ର ସୁଖର କାରାଗ୍ରହ, ମ୍ୟାରେଜ୍ର କାରାଗ୍ରହ ଏବଂ ରାହୁ ମାୟାର କାରାଗ୍ରହ। ଯଦି ଆପଣଙ୍କ ଜାତକରେ କଞ୍ଜକ୍ସନ୍ କରୁଛନ୍ତି, ଶୁକ୍ର ରାହୁର ଜ୍ୟୋତି ଅଛି, ତାହେଲେ ମ୍ୟାରେଜ୍ ଆପଣ ରଙ୍ଗ ଲାଇଫ୍ ପାର୍ଟନର୍ ଚଏସ୍ କରିବେ, ମ୍ୟାରେଜ୍ ଆପଣଙ୍କର ହେବ, କିନ୍ତୁ ମ୍ୟାରେଜ୍ ପରେ ଅଧିକା ଅଶାନ୍ତି ଆପଣଙ୍କ ଲାଇଫ୍ରେ କ୍ରିଏଟ୍ ହେବ, ଯେଉଁଥିପାଇଁ କି ଆପଣଙ୍କୁ ଷ୍ଟ୍ରେସ୍ ବଢ଼ିଯିବ ଏବଂ ଲାଇଫ୍ରେ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ ଆପଣ। ଏସବୁ ଜିନିଷକୁ ନେଇକି ବିଶେଷ ଭାବରେ ଦେଖୁଛନ୍ତି ଲଭ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଲଭ୍ କେତେ ମେଚ୍ୟୁର୍ ଅଛି ଆପଣଙ୍କର ଏବଂ ଲଭ୍କୁ ନେଇକି କେତେ ସକ୍ସେସ୍ ଆପଣ ପାଇପାରିବେ, ମ୍ୟାରେଜ୍ କରିପାରିବେ କି ନାହିଁ, ଆସନ୍ତାକାଲି ଆଲୋଚନା କରିବା, ବିସ୍ତାର ଭାବରେ ଦେଖିବା କ'ଣ ହେଉଛି ଆପଣଙ୍କ ଜାତକରେ ଯୋଗ ଲଭ୍ ପାଇଁ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।